स्वागत करिबा आजि अध्यायर प्रथम प्रतिजोगींकु से हेउछन्ती नमिता त्रिपाठी। मैडम जो गीतटा गाउले कस्तूरी रे तू चंदन रे तू से जो तूटा कह ना आ हा हा मैंने आपण अंदाज खाली से गोटे थर कह तो प्लीज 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 कस्तूरी रे तू चंदन रे तू जगन्नाथ स्पेशल मुझे कहली जहाँ जहाँ पाई भी आपण गातु बढ़िया फील देकि एक्सप्रेशन देकि एंजय करी गाउले आ जोटा आम मानक पहुँचुला मैडम आपण को देखिले मत कहीं लगुच छुपा रोस्तमटा आपण गुड़ाए किसी जिनस आपण भितर अच्छी कि क्वालिटी जोटा सिक्रेट अच्छे आम जापारू कि ये बसी भाज मैंने जाथे जानी अच्छा तेल्ले मैडम को विषय गोटे लाइन कहे से केमी किया से बहुत चुटबुली आ भारी हस भारी हस एनी टाइम हसुच्च अच्छा आउ गोटे क्वालिटी से सब बेले कथा हुंती आ भल मिमिक्री करंती मिमिक्री करंती ताहेले मु जमा भी भूल भाबिनी मु कहिजे चुपारस्त माने किछि त थिबो अच्छा मैडम कहारो कहारो मिमिक्री करिसंती एठी जेते जण अछंती सेमती जे के किमती कोहंती सेटा से भल को ताहेले जजेस देखुचंती आमा स्वरलक्ष्मी माने गीत सहित ये सब भी करुछंती गोटे झलक देखीद कि सरी माइंड करे आपण मान कर
ଲପିତା ମ୍ୟାମ୍ ନମିତା ତମେ ଭଲ ଗାଇଲ ଆଉ ଟିକେ ସୁରଟା ଉପରକୁ ଯାଇଥିଲେ ଆହୁରି ସୁନ୍ଦର ହେଇଥାନ୍ତା ଅତି ଉତ୍ତମ ବହୁତ ବଢ଼ିଆ ଆଚ୍ଛା ତାପରେ ମଝିରେ ବସିଛନ୍ତି ସାର୍ ସାର୍ଙ୍କୁ ଯେଉଁଠି ପସନ୍ଦ ନଆସେ ତାଙ୍କ ଫେସିଆଲ୍ ଏକ୍ସପ୍ରେସନ୍ଟା ସରି ମୁଁ ଟିଭିରେ ବାରମ୍ବାର ବାରମ୍ବାର ଦେଖିଛି ଆଉ ଏଇଠି ବି ମାର୍କ କରେ ତ ଯେଉଁଠି ପସନ୍ଦ ନଆସେ ସତ ମୁଁ ଯେଉଁଟା ଫିଲ୍ କରୁଛି ମୁଁ କହୁଛି ମୁଁ ବି ମୋ ଝିଅ ବି ଆମେ ମା ଝିଅ ବସିକି ଘରେ କଥା ଦେଖ ପସନ୍ଦ ହେଉନି ମୁଁ କରିଛି ଆଚ୍ଛି ଭଲ ଲାଗେ ପୁରା ଫେସ୍ରେ ସ୍ମାଇଲ୍ ଆସିଯାଏ ସରି ଆପଣଙ୍କ ଭିତରେ ଏତେ ବଡ଼ କ୍ୱାଲିଟି ଥିଲା ଆମେ ଏବେ ଯାଏ ଜାଣିନଥିଲୁ ମୁଁ ତ ଏଠି କାହା କିଛି କହିନି ବଟ୍ ଜାଣିଲି କେମିତି ମୁଁ ସେଇଆ ଭାବିଲି କିଛି ତ ଗୋଟେ ଅଛି ଦେଖନ୍ତୁ କ'ଣ ଥିଲା ଏବେ ବାହାରିଲା ସମସ୍ତେ ଦେଖିଲେ ଏବେ ଜାଣିବା ସାଙ୍ଗରେ କିଏ କିଏ ଆସିଛନ୍ତି ହଜବେଣ୍ଡ ଆଉ ମୋ ଝିଅ ଠିକ୍ ଅଛି ଆଗେ ଝିଅକୁ ପଚାରିବା ମାମା ଆଜି ଭଲ ଗାଇଲେ ହଁ କେତେ ଭଲ ଗାଇଲେ ବହୁତ ଭଲ ମାମାଙ୍କୁ ଆଗ ରାଉଣ୍ଡକୁ ନବା ହଁ ନା ଘରକୁ ନେଇଯିବ ବହୁତ ଭଲ ଲାଗିଲା ଆଗକୁ ନେବାକୁ ଅଛି ଆଚ୍ଛା ଝିଅ କହୁଛି ଯେ ମାମା ଏଇ ଷ୍ଟେଜ୍ରେ ରହିବା ଦରକାର ଆଗକୁ ଯିବା ଦରକାର ବର୍ତ୍ତମାନ ସାର୍ଙ୍କୁ ପଚାରିବି ମ୍ୟାଡ଼ାମ୍ ଘରେ ବି ଏମିତି ମିମିକ୍ରି କରନ୍ତି ଘରେ ତ ମୁସେଇ ଶିଖିଏ ମିମିକ୍ରି କରନା ମୈନେ ହି ସିଖାୟା ଆପଣଙ୍କ ମିମିକ୍ରି କରିଛନ୍ତି ହଁ କରତା ହୁଁ କଭି କଭି ଲେକିନ ଅଭି ବନ୍ଦ ହୋ ଗିଆ ହୈ ଜବ ସେ ୟେ କରନା ଚାଲୁ କର ଦିଏ ତବ ସେ ମେରା ବନ୍ଦ ହୋ ଗିଆ ହୈ ତାହେଲେ ଏଇ ଟ୍ୟାଲେଣ୍ଟଟା ଘରୁ ହିଁ ଆସିଛି ଠିକ୍ ଅଛି ବର୍ତ୍ତମାନ ଜଜେସ୍ମାନଙ୍କ ପାଖକୁ ଯିବା ଜଜେସ୍ମାନେ ଏବେ ପୁରା କନଫ୍ୟୁଜ୍ ଅଛନ୍ତି ମ୍ୟାଡ଼ାମ୍ଙ୍କର ଏଇ ନୂଆ ରୂପ ଦେଖିକି କ'ଣ କହିବେ ଶ୍ରୀକାନ୍ତ ସାର୍ ମୁଁ ଆଦମ କନଫ୍ୟୁଜ୍ ନୁହେଁ ଏଇଥିପାଇଁ ଗୋଟେ ଭଲ ସିଙ୍ଗର ଯେଉଁ ଭଏସ୍ ଡେଲିଭରି ଯେଉଁ ଭଏସିଂ ଯେଉଁ ଅଛି ସି ଇଜ୍ ଏ ଭେରି ଗୁଡ୍ ଭଏସ୍ ଡବର୍ ସେ ଜାଣନ୍ତି ନାହିଁ ଗୋଟେ ଭଲ ସିଙ୍ଗର ଗୋଟେ ଭଲ ଭଏସ୍ ଡବର୍ ବି ହେଇପାରନ୍ତି ଆମେ ଯେତେବେଳେ ଭଏସ୍ କରୁ ଡ୍ରାମା କରୁ ବିଭିନ୍ନ ଯେତେବେଳେ ଭଏସ୍ ପୋଷ୍ଟିଂ କରାଯାଏ ନା ସବୁ ଆସନ୍ତି ତ ଗୋଟେ ସିଙ୍ଗର ଗୋଟେ ବହୁତ ଭଲ ଭଏସ୍ ଦେଇପାରିବ ଏଇଟା ମୁଁ ଜାଣିଛି ସେଥିପାଇଁ ମୁଁ କନଫ୍ୟୁଜ୍ ନୁହଁ ଆଉ ଗୋଟେ ଭଲ ସିଙ୍ଗର ସିଏ ମିମିକ୍ କରିପାରିବ ଏବଂ ସମସ୍ତେ କରିପାରିବ ପିଲାମାନଙ୍କର ସବୁ ଅଛି ତାଙ୍କ ପାଖରେ ଯାହା ଯାହା ପ୍ରତିଭା ସିଏ କେତେ ଦିନ ତା ଲୁଚେଇକି ରଖିବେ ଯେ ଏକ୍ସ ଗୁଡ଼ାକ ଯେଉଁ ଅଛି ସେ ତ ଉବୁରିକି ପଡ଼ିବ ଏକ୍ସଟ୍ରା ଗୀତ ଛଡ଼ା ଆଉ ଯାହା ଯାହା ସବୁ ଅଛି ଉତୁରୁଛି ଅବିକା ସବୁଆଡ଼ୁ ଦୁଇପଟ ସାଇଡ଼୍ ବାକି ଏ ଗୀତଟା ଏତେ ଫେଣ୍ଟାଷ୍ଟିକ୍ କମ୍ପୋଜିସନ୍ ଏତେ ମେଲୋଡ଼ି ଗୀତରେ ମାନେ ବିପିନ୍ ବାରିକର କମ୍ପୋଜିସନ୍ ମୁଁ ତ ଫାର୍ଷ୍ଟ ଟାଇମ୍ ଶୁଣିଲି ମୁଁ ଥୋଡ଼ି ଆଗରୁ ଶୁଣିଛୁ କାହାର ମୋତେ ଏ ଗୀତର କମ୍ପୋଜିସନ୍ ଏତେ ବଢ଼ିଆ ଲାଗିଲା ଲାଗୁଛି ସେଇ ମେଲୋଡ଼ି ଗୁଡ଼ାକ ସେ ତୁ ତୁତରେ ପ୍ରାୟ ସୁନ୍ଦର ଖେଳିଛନ୍ତି ତୁତରେ ଆଉ ଆଜ୍ ଇଟ୍ ଇଜ୍ ମୋର ନମିତାଙ୍କ ବିଷୟରେ ଏହା କହିବି ଯେ ଜଣେ ଷ୍ଟେଡି ଆଉ କନ୍ସିଷ୍ଟେଣ୍ଟ ପ୍ଲେୟାର ସିଏ ତାଙ୍କର ମେଲୋଡ଼ି ଆଉ ତାଙ୍କର ପିଚିଙ୍ଗକୁ ସେ କେବେ ଛାଡ଼ନ୍ତି ନାହିଁ ଏକଦମ ମଜବୁତ କରି ରଖିଛନ୍ତି ଏ ଗୀତ ତାଙ୍କୁ ସୁଟ୍ କରିଛି ବଟ୍ ଆଜି ଏଇ ଗୀତର କ୍ରସ୍ରେ ଭଏସ୍ଟା ଟିକେ କ୍ରାକ୍ କଲା ମାନେ ଏତେ ସ୍ମୁଥ୍ ଗଲାନି କ୍ରସ୍ ଗୁଡ଼ାକ ପଏଣ୍ଟ ଗୁଡ଼ାକ ବାକି ଲ୍ୟାଣ୍ଡିଂ ଅଲଗା ସାଇନ୍ ୱାଇନ୍ ଗୁଡ଼ାକରେ ମେଲୋଡ଼ି ଇଜ୍ ପରଫେକ୍ଟ କିନ୍ତୁ ସବୁ କ୍ରସ୍ ଗୁଡ଼ାକ ଟିକେ ଭଲ ଲାଗିଲାନି ମାନେ ଆହୁରି ବି ମେଲୋଡ଼ିସ୍ ହେଇପାରିଥାନ୍ତା କାନକୁ କିନ୍ତୁ ନମିତା ୟୁ ଆର୍ ଏନ୍ ଏକ୍ସିଲେଣ୍ଟ ସିଙ୍ଗର ତମେ ଏଇ ଯେଉଁ ଆଜିର ଏଇସବୁ ଏଇ ରାଉଣ୍ଡରେ ତମେ ଜଣେ ମାନେ ଟଫ୍ କଣ୍ଟେଷ୍ଟାଣ୍ଟ ତମକୁ ଲଢ଼ିବା ପାଇଁ ଅନ୍ୟମାନଙ୍କୁ ଟିକେ କଷ୍ଟ ହେବ ସାଥ ଦେବା ପାଇଁ ସୋ ୟୁ ଆର୍ ଏ ଗୁଡ୍ ଆଣ୍ଡ ଟଫ୍ କଣ୍ଟେଷ୍ଟାଣ୍ଟ ବୋଲି ଲୋପିତା ମ୍ୟାଡ଼ାମ୍ ପ୍ରଥମେ କୁହନ୍ତୁ ଆପଣଙ୍କ ମିମିକ୍ରି ଯେଉଁ କରିଲେ କେମିତି ଲାଗିଲା ବଢ଼ିଆ ଲାଗିଲା ମୁଁ ଜାଣିନଥିଲି ମୁଁ ଏତେ ବେକାର କଥାବାର୍ତ୍ତା କରେ ଆପଣଙ୍କର ମୋର ଫଟୋ ମୁଁ ଛାଡ଼ିଥିଲି ଷ୍ଟାଟସ୍ରେ ମୋତେ କହିଲେ ଦୁଇ ଜଣ କ'ଣ ଦୁଇ ଭଉଣୀ ନାଇଁ ସେ ମୋର ଏତେ ବଡ଼ ସିଙ୍ଗର ମୁଁ ତାଙ୍କ ସାଙ୍ଗେ ଟିକେ ନାକୁ ସେଲ୍ଫି ନେଇଯାଇଛି ମୋତେ ବହୁତ କମେଣ୍ଟ ଆସିଲା ମୋର ଷ୍ଟାଟସ୍ରେ ଯେ ତୋ ବଡ଼ ଭଉଣୀ ଭଳିଆ ଲାଗୁଛନ୍ତି ଗ୍ରେଟ୍ ଗ୍ରେଟ୍ ନାଇଁ ମୁଁ ତମ କଥା କାହିଁ କହିଲ ୟୁ ଆର୍ ମେଲୋଡ଼ିୟସ୍ ନୋ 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 ଆଚ୍ଛା କଥାଟା ମେଲୋଡ଼ିୟସ୍ ତମର ତମ କଥାଟା ମେଲ ବେକାର ବୋଲି ନୁହଁ ବହୁତ ସ୍ୱିଟ୍ ମାନେ ତମର ଭଏସ୍ଟା ଏତେ ମେଲୋଡ଼ିୟସ୍ ତୁ କହିଲ ମୁଁ ତମ କ'ଣ କହିଥିଲି ଯେ ଉତ୍ତମ ସର୍ବୋତ୍ତମ ତମେ ସୁରରେ କହୁଛ ଆଚ୍ଛା ଲୋପିତାଙ୍କର ଜଜମେଣ୍ଟ ବି ସେ ସୁରରେ ଉତ୍ତମ ସର୍ବୋତ୍ତମ ସେ ଉତ୍ତମ
सुर अच्छा ना से पूरा सुर को पकड़ी अच्छा तेणु तुम कमेंट कथा गुडा सो मेलोडियस तो से मेलोडी सब उतरी आए बेकार भाव कि नुह बिकज यू स्टैंड आउट डिफरेंट बढ़िया जहाँ अलग से उतरी हुए जहाँ रेगुलर पिकअप कर चान्स ना बहुत भल लगिला तमे जेंति गाइलो से जो कथा ना नरे नरे तू से जे कहले नरे नरे तू से जो दरकार जिनसडा एकदम खनक जो दरकार जोटा हिंदी रे कोंती खनक से खनक टा यू इन्वॉल्वड योरसेल्फ गीतर वर्ड्स भितर जो पसिक गायबा ना बुझिकी गायबा से बहुत कम लोक थाए से एक्चुअली ईश्वर कृपार हुए सेटा के शिखे दिएनि से तुम न्याचुराल अच्छे तुम्हें जिते बड़े भी आश्चर्य स्टेज को गाय जहाँ गीत से जो कथार स्ट्रेस दवा कथा तुम परफेक्टली से कथा को स्ट्रेस दे सो आई लव्ड योर सिंगिंग तो मु मोर म्यूजिकल वे कह कौन कहि सर्वोत्तम जय जगन इप्सिता अमेजिंग मु तो प्रथमे मैडम को कथा रे पूरा मु भोलो होई जाई थिली मु तांकरी कथा सुनु थिली नमिता मैडम लव्ड योर परफॉर्मेंस सिंपली लव्ड योर परफॉर्मेंस अपन को वॉइस बहुत एक्सप्रेसिव इन द सेंस ଆପଣ ସବୁ ଜିନିଷକୁ ବୁଝେଇ ଦେଉଛନ୍ତି ଏତେ ପ୍ରାଞ୍ଜଳ ଭାବରେ ଆପଣ ସଙ୍ଗୀତ ମାଧ୍ୟମରେ ଆପଣ କ'ଣ ଗାଉଛନ୍ତି ଆମେ ବୁଝିପାରୁଛୁ ଦ୍ୟାଟ୍ ଇଜ୍ ଭେରି ମଚ୍ ଇମ୍ପୋର୍ଟାଣ୍ଟ ଆଉ ସେଇଟା ଗୋଟେ ସିଙ୍ଗର୍ ଭିତରେ ନିହାତି ଥିବା ଦରକାର ଆଣ୍ଡ ଏଇଟା ମୋର ସମସ୍ତଙ୍କୁ କହିବାର ଗୋଟେ ଟିପ୍ ରହିବ ସମସ୍ତଙ୍କ ପାଇଁକି କି ଆପଣ ଆପଣଙ୍କ ଭଏସ୍ ଥ୍ରୁରୁ କେତେ ଏକ୍ସପ୍ରେସିଭ୍ ହେଇପାରୁଛନ୍ତି ଦ୍ୟାଟ୍ ଇଜ୍ ଭେରି ଭେରି ଇମ୍ପୋର୍ଟାଣ୍ଟ ତାଦ୍ଵାରା ଆପଣ ସାମ୍ନାବାଲାକୁ ଟଚ୍ କରିପାରିବେ ଠିକ୍ ଅଛି ଆଣ୍ଡ ୟୁ ହାଭ୍ ଏ ଭଏସ୍ ଯେଉଁଟା ସମସ୍ତଙ୍କ ମନକୁ ଟଚ୍ କରିବ God Thank bless you and mother bahut bhal lagla personally loved your performance Thank you. and love you love you but more of a request before ame tanku again back to seat patheva jagrutankara mimicry ta to helani yes so seita pai mo wait karthili ha I thought ki madam judges ko pare kahibe ki mu jagruti ankara bi mimicry karibi mu tike jagruti ka style ra ga asi jae don't mind yeah please please Stage is all yours. अपन टिके बांग को जानतु, टिके लेफ्ट को जानतु, अपन टिके राइट को। वर्तमान अमरो जो मैडम आसी चंदी, कौन कहीं भी तंग का विषय रे, से बहुत चिल्बली। ତାଙ୍କ ଭିତରେ ଥିବା କଳା ମୁଁ ଏତେ ହସେ ନା ମୁଁ ହସୁଛି ସାମ୍ନାରେ ଅଛନ୍ତି ଭାଇନା ହରିକା ଦୂରରେ ଅଛନ୍ତି ନା ସେଇଥିପାଇଁ ମାନେ ଜଜେସ୍ ମାନେ ଦୂରରେ ଅଛନ୍ତି ବୋଲି ମିମିକ୍ରି କରିଦେଲେ ବହୁତ ଭଲସେ କରନ୍ତି ମୁଁ କରିପାରିବିନି ଜମା ମ୍ୟାଡ଼ାମ୍ ମୋ ଚାକିରି ଖାଆନ୍ତୁନି ମୋ ଚାକିରି ମୋତେ ପ୍ୟାରା ଆପଣ ଆପଣଙ୍କ ଗୀତ ଗାଆନ୍ତୁ ଆଉ ମୋତେ ମୋ କାମ କରିବାକୁ ଦିଅନ୍ତୁ ଓକେ ଏନିୱେଜ୍ ଆପଣ ଆସିଲେ ପୁରା ଏଣ୍ଟରଟେନମେଣ୍ଟ ଭରା ମାହୋଲ କ୍ରିଏଟ୍ କଲେ ଆପଣ ଆସନ ଗ୍ରହଣ କରନ୍ତୁ ଥ୍ୟାଙ୍କ ୟୁ ଆଣ୍ଡ ମ୍ୟାଡ଼ାମ୍ଙ୍କର ମାର୍କ ସେଠି ହିଡ଼ନ୍ ଭାବରେ ନୋଟ୍ କରିଦେବେ ଆମର ଜଜେସ୍ ମାନେ एबे समस्त डीटीएच रे उपलब्ध भरपूर मनोरंजन पाई डिस टीवी चैनल नंबर 1311 एयरटेल डीटीएच चैनल नंबर 600 सन डायरेक्ट चैनल नंबर 657 टाटा प्ले चैनल नंबर 1757 वीडियोकॉन डीटीएच चैनल नंबर 1311 को आज ही विजिट करंतु ओडिशा रा समस्त केबल नेटवर्क रे मध्य सिद्धार्थ टीवी उपलब्ध आपण को टीवी परदारे सिद्धार्थ टीवी देखि परु नथिले निजो केबल किबा डीटीएच ऑपरेटर को शीघ्र जोगाजोग करंतु